କୁକୁଡ଼ା ଫାର୍ମରେ ରଙ୍ଗ ମାରୁଥିବା ସମୟରେ ତଳେ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଶ୍ରୀପୁର କୁକୁଡ଼ା ଫାର୍ମଠାରେ। କୁଟ୍ରାଗୁଡ଼ ପଞ୍ଚାୟତର ବାରଖମର ଗ୍ରାମର ବିଭୀଷଣ ଶୀଘ୍ର ଶ୍ରୀକୁର କୁକୁଡ଼ା ଫାର୍ମଠାରେ ରଙ୍ଗ ମାରୁଥିବା ସମୟରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସେଠାରୁ ଉଠାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁନିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସହିମାନ ଅଞ୍ଚଳରେ ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଗତକାଲି ରାତିରେ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଖଜୁରୀଗୁଡ଼ା ଗ୍ରାମର ଏହି ହତ୍ୟାକାଣ୍ଡ ଘଟିଛି। ପ୍ରାୟ 30 ଉର୍ଦ୍ଧ ମାଓବାଦୀ ଆସି ଖଜୁରୀଗୁଡ଼ା ଗ୍ରାମର ଦାସ ଘେମୁନା ସୁନା ଯେର ଅଛନ୍ତି ସନ୍ତାହାଳ ଏବଂ ସମରଖିଲି ଏହି ତିନି ଜଣଙ୍କୁ ପୋଲିସ ଇନଫର୍ମଡେ ବୋଲି ନିର୍ଧୁମ ମାଡ଼ ମାରିଥିଲେ। ଶେଷରେ ଦାସ ଖେମୁନିଙ୍କ ଗଳା କାଟି ହତ୍ୟା କରିଥିବା ଯାହା ଜଣାପଡ଼ିଛି। ଲାଲ ବାହିନୀ ଯାହା ଅନୁମାନ କରାଯାଉଛି ସୁରକ୍ଷା ବାହିନୀ ଉଦ୍ଦେଶ୍ୟ ବିଛା ଯାଇଥିବା ଲ୍ୟାଣ୍ଡମାଇନ୍ ଯୋଜନା ବିଷୟରେ ସୁରକ୍ଷା ବାହିନୀରୁ ଆଗୁଆ ସୂଚନା ଦେଇଥିବା ସନ୍ଦେହରେ ଲାଲ ବାହିନୀ ଏପରି ହତ୍ୟାକାଣ୍ଡ କରିଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରିରୁ ସିଧାସଳଖ ଯୋଡ଼ିନା ପ୍ରତିନିଧି ବିକ୍ରମ ସ୍ୱାଇଁ ଅଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଲାଲ ବାହିନୀର ପୁଣି ବର୍ବରକାଣ୍ଡ ଦେଖିବାକୁ ମିଳିଛି, ପୁରା ଘଟଣା କ'ଣ ରହିଛି ଏବଂ ସବୁଠାରୁ ବଡ଼ ଚିନ୍ତାଜନକ କି ଜଣଙ୍କର ଗଳା କାଟି ଦେଇଛନ୍ତି ଏବଂ ଆଉ ଦୁଇ ଜଣ ମରଣାନ୍ତକ ଆକ୍ରମଣ କରିଛନ୍ତି? ଦେଖନ୍ତୁ, ଯଦି କହିବା ପୋଲିସ ଆଉ ପୋଲିସ ସ୍ୱାଭିମାନ ଅଞ୍ଚଳରେ ଧୀରେ ଧୀରେ ଆଗକୁ ବଢିବାରେ ଲାଗିଛି, ତା ସହିତ ବଢି ଚାଲିଛି, ତ ମାଓବାଦୀ ମାନେ ମଧ୍ୟ ସେତିକି ପଛକୁ ପଛକୁ ମାଡି ଚାଲିଛନ୍ତି। ତା ସହିତ ଯଦି କହିବା, ଯଦି କାଲିର ଘଟଣା ଯଦି କହିବା, କାଲି 7 ଲ୍ୟାଣ୍ଡମାଇନ୍ ଜବତ ହେବା ପରେ ବା ତାକୁ ଉଦ୍ଧାର କରିବା ପରେ ପୁରା ହାଇ ଆଲର୍ଟରେ ଥିଲା ମାଲକାନଗିରି, ଆଉ ମାଲକାନଗିରି ହାଇ ଆଲର୍ଟରେ ଥିଲା ପରେ ଆଜି ଯୋଉ ଘଟଣା ଘଟାଇଛନ୍ତି, କାଲି ରାତି 9:30 ପାଖାପାଖିରେ ସେମାନେ ଆସିଛନ୍ତି। ପାଖାପାଖି 30 ଅଧିକ ମାଓବାଦୀ ଆସିଛନ୍ତି, ତାପରେ ତିନି ଜଣଙ୍କୁ ଘରୁ ଉଠାଇ ନେଇଥିଲେ, ଉଠାଇ ନେଇକିନା ତିନି ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଜଣଙ୍କୁ ଗଳାକାଟି ହତ୍ୟା କରିଥିଲେ। ଏହାପରେ ଟୋଟାଲି ହାଇ ଆଲର୍ଟରେ ଅଛି ସ୍ୱାଭିମାନ ଅଞ୍ଚଳ, କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତା ସହିତ ଯୋଉ ଆହତ ହେଇଛନ୍ତି ଜଣ, ତାଙ୍କୁ ଯୋଡ଼ାମ୍ବ ହସ୍ପିଟାଲକୁ ନେବା ସହିତ ଯଦି ଆବଶ୍ୟକ ପଡ଼େ ତାହେଲେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ବିକ୍ରମ, ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ବାରମ୍ବାର ଲାଲ ବାହିନୀର ଏଭଳି ବର୍ବରକାଣ୍ଡ ଆମେ ଦେଖୁଛେ, ସବୁବେଳେ ଚିନ୍ତାଜନକ, ତାହା ମଧ୍ୟ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି। ଏଭଳି ସ୍ଥିତିରେ କ'ଣ କରିବା ଆବଶ୍ୟକ ହୋଇ ପଡ଼ୁଛି, ଯେଉଁଥିପାଇଁ କି ଏ ଯେଉଁଭଳି ଭାବରେ ମାଓବାଦୀଙ୍କର ଯେଉଁ ଦାବି ରହୁଛି କି ସେମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ବର୍ବରକାଣ୍ଡ ଅଭିଆଉଛନ୍ତି, କ'ଣ କରିବା ଆବଶ୍ୟକ ହୋଇ ପଡ଼ୁଛି? ଆଉ ଯଦି କହିବା, ପ୍ରଥମେ ଚିତ୍ରକୋଣ୍ଡା, ଚିତ୍ରକୋଣ୍ଡା ପରେ ଜନ୍ତାପାଇ ପରେ ହନ୍ତାଳଗୁଡ଼ା, ହନ୍ତାଳଗୁଡ଼ା ପରେ ବର୍ତ୍ତମାନ ଯୋଡ଼ାମ୍ବ, ତିନୋଟି ଜାଗା, ଏହିସବୁ ଜାଗା ଗୁଡ଼ିକରେ BSF କ୍ୟାମ୍ପ ସହିତ ଥାନା ବି ପ୍ରସ୍ତୁତ ତିଆରି ହୋଇସାରିଲାଣି। ଯେଉଁ BSF କ୍ୟାମ୍ପ ଆମର ଯୋଡ଼ାମ୍ବରେ ପହଞ୍ଚି ଆସିଛି, ଆଉ କିଛି ଦ୍ୱିପାଦ ଆଗକୁ ବଢ଼ିବା ଆବଶ୍ୟକ। ଗୋରା ସେତୁ ହେଉ କିମ୍ବା ପଣସ୍କୁଟ ହେଉ, ଏସବୁ ଅଞ୍ଚଳ ଯଦି BSF କ୍ୟାମ୍ପ ପ୍ରତିଷ୍ଠା ହେଇପାରୁଛି ତାହେଲେ ନକ୍ସଲମାନଙ୍କୁ ପ୍ରତିହତ କରିବାର ସହାୟକ ହେବ ଆମ ଓଡ଼ିଶା ପୋଲିସ ପାଇଁ ବା ସରକାରଙ୍କ ପାଇଁ। ନିହାତି ଭାବରେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।